हेलो हाय नमस्कार जय जगन्नाथ आपण मैंने समस्ते केमी अच्छा आशा करुँची आपण मैंने समस्ते बहुत भल थे आपण समस्त को शुभ सकाळ आज हूँ मुझी आम गाँ ठाकुराणी माँ जागुड़ई पीठरे आज हूँ पूजा सबु वर्ष एप्रिल मसरे पूजा हुए ठाकुराणी गाधाई दि जाए भांड जाए तेज चलतु जा आज ब्लॉग को आरंभ करिया। पूरा सबु प्रकार तैयारी चलती आमर रोषेईवास काठ आसी पड़ला परिया पत्र सब आसला आमर नहीं के आसला पाल फाल ये पका कार्य सब आरंभ हम बर्तमान देख केड़े सुंदर पणा है आमर पियो पियो तमें पियो बुंदिया महादेवी शिलाहे नमः नमः प्रकृति भद्राय न्याता प्रसदा नन्ना बसुँच कहे कौन पूजा हो ठाकुर पाखे वर्तमान आज भद्रक जिलार तालपदा ग्राम रे माँ जागुड़ी घटरे आमर सांबत्सरिक यज्ञ अनुष्ठित होइछि। सकाळे आमर पूजा होइथिबा अनुक्रम अनुसार प्रथमे आमर सूर्य पूजा तापरे शाला मंडप पर प्रवेश होई शाला भितरे सर्वनाम कलश पूजा एवं मंडल पूजा सरिया परे माँकर उपचार षोडश उपचार पूजा अनुष्ठित होइछि एवं तत्परे माँकर चंडीपाठ रे संपूर्ण चंडीपाठ रे होम आदि सरिया परे वर्तमान पूर्णाहुति पाई आमर समस्त ब्राह्मण माने लागी पड़िछंती एवं यही गाँव समस्त लोक मानकर जन कल्याण पाई यज्ञटी अनुष्ठित होइछि। माँ जागुड़ई समस्तंकर रिष्ट खंडन करंतु समस्तंकर व्याधि मोचन करंतु समस्त को सुखर रखी जातु।
माँ जागुली माता की जय। ହେଇଗଲା ବନ୍ଦରୁ ଆସିବା ବର୍ତ୍ତମାନ ଭାଣ୍ଡ ଆମର ନିଆଁ ଚାଲିଛି ବର୍ତ୍ତମାନ ଯାଉଛନ୍ତି ସମସ୍ତେ ଭାଣ୍ଡ ଧରିକି ବଜାଉଛନ୍ତି ଢୋଲ ପତ୍ରଟା ଖୋଲ ଭାଣ୍ଡରୁ ମୋର ଉଠିଛି ଭାଇ ଦେଖି ଘୃଣା ପକା ଏ ପତ୍ରଟା ଖୋଲିଲା ନାଇଁ କିଏ ଭାଣ୍ଡରୁ ଖୋଲିଦେଲୁ ତ ଧରଣୀ ବୁଢ଼ା ଭାଇଟି ବସିଛି ରୋଷେଇ କାର୍ଯ୍ୟକ୍ରମ ତାକୁ ଦାୟିତ୍ୱ ଦିଆହେଇଛି ଆମ ଗାଁ ତରଫରୁ ସିଏ ଆଜି କହିବ ଅନୁଷ୍ଠାନ ବିଷୟରେ କିଛି ଆମ ଜାଗୁଳେଇଙ୍କର ଯେଉଁ ଠାକୁରାଣୀ ଗାଧା ହେଉଛି ବର୍ଷର ଥରେ ତା ବିଷୟରେ କିଛି କୁହ ଆମର ଏଇଟା ହେଉଛି ହେଇଗଲାଣି ପ୍ରାୟ 2 ପୁରୁଷ ମୋର 62 ବର୍ଷ ହେଲାଣି ମୁଁ ଛୁଆବେଳୁ ଦେଖୁଛି ମୋ ବାପ ଗୁସା ବେଳୁ ଗାଉଥିଲି କେହି କହିପାରିବେନି କେତେ ବର୍ଷ ହେଲା ଅନୁଷ୍ଠାନ ସେଦିନ ଆସ୍ତେ ଆସ୍ତେ ବଢ଼ି ଚାଲିଛି ଆଉ କ'ଣ ଗାଁ ତରଫରୁ ସୁଆସିଙ୍ଗା ଚାଲିଛି ଭାଣ୍ଡ ଦେଇକି ଆଇଲେ କ'ଣ ହୁଏ ପ୍ରକୃତରେ ଠାକୁରାଣୀ ଗାଧେଇବାଟା କ'ଣ ମାନେ ବର୍ଷ କ'ଣ ବର୍ଷ ତ ଠାକୁର ଗାଧା ହୁଏ ଆଚ୍ଛା ଆମର ବର୍ଷର ଥରେ ମା ଗାଧେଇବେ ମା ଗାଁ ସାରା ମିଶି ସବୁ ଚାନ୍ଦା କରିକି ଚଣ୍ଡୀପାଠ ହେଇକି ଯଜ୍ଞ ହୁଏ ସେଠି ଗାଧା ହୁଏ ଆଉ ଏମିତି ଆମର ଗାଁରେ ଚାନ୍ଦା ଦେଇକି ଯିଏ ପାରୁଛି ଗାଧେ ଏଠି ସମସ୍ତେ ମାଡ଼ ଗୋଳ ଲାଗୁଛନ୍ତି ହଳ ହଳ ହେଇକି ଜଣେ ଜଣେ କୁହ ଜଣେ ଜଣେ ପ୍ରଫୁଲ୍ଲାଇ ଆଉ ଆମର ଯିଏ ପର୍ସନାଲ ଗାଧେ ସେ ଏରକମ ଗାଧାଣି ଆମ ଗାଁ ତରଫରୁ ସବୁ ଚାନ୍ଦା ଫାନ୍ଦା ଦେଇକି ଯଜ୍ଞ ହୁଏ ହୋମ ହୁଏ ଆଉ ଭାଣ୍ଡ ନିଆଯାଏ ତାପରେ ଖାଇବା ପିଇବା ସେ ଯୋଉ ଭାଣ୍ଡ ନିଆ ପ୍ରଥାଟା କ'ଣ ମାନେ କେମିତି ଠାକୁରଙ୍କ ଦିଆ ହୁଏ ଗୋଟେ ଶାନ୍ତି କରନ୍ତି ମାଆଙ୍କୁ ଓହୋ ଆଚ୍ଛା ଆଚ୍ଛା ମାଆଙ୍କୁ ଗୋଟେ ମାନେ ବୈଶାଖ ମାସରେ ପଣା ଦେଇକି ମାଆଙ୍କୁ ଗୋଟେ ଶାନ୍ତି କରା ହୁଏ ଆଉ କ'ଣ ଯେମିତି ଆମେ ପାଣି ପିଇଲେ ବି ଶାନ୍ତି ପାଆନ୍ତି ଗରମ ସେ ସେଇ ଆଉ କ'ଣ ହଁ ଆମ ଗ୍ରାମରେ ମା ଜାଗୁଳେଇ ବୁଢ଼ୀ ଆଜି କିନ୍ତୁ ବର୍ଷା ଟିକେ ହେଇଯାଇଛି ଆଜି ଟିକେ ବର୍ଷା ଟିକେ ହେଇଯାଇଛି ଟିକେ ବର୍ଷାଟା ଯଦି ବେଶୀ ହେଇଥାନ୍ତା ଆମେ ହଇରାଣ ହେଇଥାନ୍ତୁ ମାଆଙ୍କର ଆଗେ ଟିକେ ବର୍ଷା ହେଇଛି ଛାଡ଼ି ଯାଇଛି ଆମେ ସବୁ ଖୁସି ଆଉ କ'ଣ ଏଠି ଘାଲୁକା ଅଛନ୍ତି ରୋଷେଇ ଦାୟିତ୍ୱରେ ଆଜି କ'ଣ କ'ଣ ରୋଷେଇ ଆଇଟମ୍ ହେଇଛି କୁହନ୍ତୁ ଟିକେ କଞ୍ଚା ଘାଣ୍ଟ ହଁ ଡାଲି ପାୟସ ଖଟା ଆମ୍ବୁଲ କେତେ ଲୋକଙ୍କର ଆରେଞ୍ଜମେଣ୍ଟ ଲୋକଙ୍କର ସବୁ ହେଇସାରିଲାଣି ରେଡି ରେଡି ପୁରା ଲୋକ ଆସିଲେ ଖାଇବେ ଆଉ ହଉ ଠିକ୍ ଅଛି ଆଜି ବହୁତ ଜଲ୍ଦି ସାରିଦେଲଣି ଆଉ ବର୍ଷା ଦିନ ଆଉ କ'ଣ କରିବା ଖରା ଦିନ ନା ବର୍ଷା ଦିନ ଦେଖ ବର୍ଷା ଆସୁଛି ଠୁଣା ଏଇ ଆମର ଗୁରୁ ଦାୟିତ୍ୱ ନେଇଛନ୍ତି ଆଜି ପୂଜାରେ ମୁଖ୍ୟ କ'ଣ କିଛି କୁହ ଆଜି କ'ଣ ଶାନ୍ତି ହେଲେ ମା ପୂଜା ହେଲା ଆଜି ଭଲସେ ବଢ଼ିଆ କିଣି ହେଲା ପୂଜା ବସିଥିଲ ତ ପୁରା ପୂଜା ମଣ୍ଡପରେ ଠାକୁରଙ୍କ ଦୟାରୁ ମା ଜାଗୁଳେଇଙ୍କ ଦୟାରୁ ଯାହା ହେଇଛି ଭଲ ରହିଛି ଆଗକୁ ଭଲ ହବ ହଉ ଆଉ ମୋର ବିଶ୍ୱାସ ଏଇଟା ସବୁଦିନ କରୁଥାଏ ଠାକୁରଙ୍କ ସେବା କରି ଆସୁଥାଏ କରୁଥାଏ ହଉ ଠିକ୍ ଅଛି
ଆମର ସବୁ କାର୍ଯ୍ୟକ୍ରମ ସରିଯାଇଛି, ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ କେବଳ ଲୋକମାନେ ସବୁ ଆସିବେ, ପଡ଼ିଶା ଆମର ଆମନ୍ତ୍ରଣ ହେଇଛି। ମୁଁ ଆମର ଯିଏ ମୁଖ୍ୟ ଦାୟିତ୍ୱ ନେଇଛନ୍ତି ତାଙ୍କୁ ପଚାରିବି ଅରୁଫା ହେଇକି, ସିଏ କହିବେ ଆମର କ'ଣ ସବୁ କାର୍ଯ୍ୟକ୍ରମ ଅଛି ଆଉ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି। କୁହନ୍ତୁ ଅରୁଫ ଭାଇ, ହଁ କୁହନ୍ତୁ କେମିତି କ'ଣ ଆମ ଗାଁର ଆରେଞ୍ଜମେଣ୍ଟ ହେଲା ସବୁ ଜିନିଷ, କେମିତି କ'ଣ ଆଉ କେତେ ସାହି ପଡ଼ିଶା ଆମନ୍ତ୍ରଣ ଆମର ହେଇଛି? 4 ସାହି ପଡ଼ିଶା ହେଇଛି। ଆଚ୍ଛା 400 450 ଲୋକଙ୍କ ପାଇଁ ଆରେଞ୍ଜ କରାହେଇଛି। ଆଚ୍ଛା ଆଉ ବର୍ତ୍ତମାନ ସୁଦ୍ଧା ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି, କେବଳ ପାମ୍ପଡ଼ଟା ରହିଛି। ଲୋକ ଆସିଲେ ଛକାଯିବ, ଗରମ ଗରମ ଦିଆଯିବ। ଆଉ ମାଆଙ୍କର ପୂଜା ସରିଯାଇଛି। ବର୍ତ୍ତମାନ ଭାଣ୍ଡ ଏଇ 15-20 ମିନିଟ୍ ହେଲା ଦେଇକି ଆସିଲୁ। ଚରୁଭୋଗ ଆଉ ଆମର ଯେଉଁ ଅନ୍ୟ ପ୍ରସାଦ ହେଇଥିଲା ଲୋକମାନେ ପାଇଛନ୍ତି। ବୁନିଆଦା, ଆଜ୍ଞା ଆଜ୍ଞା ଠାକୁରାଣୀ ଗାଧୋଇବା ବିଷୟରେ ଆଜି କ'ଣ କହିବ? ଠାକୁର ମାଆଙ୍କର ତ ସବୁବେଳେ ଭଲ ହୁଏ ଆଉ କେବେ ବି ଆମର ବିଶୃଙ୍ଖଳା ହେଇନି ଠାକୁରଙ୍କ ଦୟାରୁ, ମାଆଙ୍କ ଦୟାରୁ ତ ଭଲର। ଆମର ଯେଉଁମାନେ ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କୁ ୱାର୍ଡ଼ ମେମ୍ବର ଆମର ଏଠି ମୁଖ୍ୟ, ମାଆଙ୍କ ଇଏରେ ୱାର୍ଡ଼ ମେମ୍ବର ମୁଖ୍ୟ। ସବୁଥିରେ ଆମର ୱାର୍ଡ଼ ମେମ୍ବର ଯିଏ ବି ୱାର୍ଡ଼ ମେମ୍ବର ହଉ ସେ ୱାର୍ଡ଼ ମେମ୍ବର ମାଆଙ୍କ ଦାୟିତ୍ୱ। ତାର ଜଣେ ମୁଖ୍ୟ ବ୍ୟକ୍ତି ଯିଏକି ସୁଖଦେବ ବାରିକ, ପରୋପକାରୀ, ସବୁ କାମରେ ସେ ଆଗଭର। ତାଙ୍କୁ ନ କହିଲେ ବି ସେ ପତ୍ର ଉଠେଇ ଦିଅନ୍ତି, ଗାଁ କାମ ହଉ କି ଦେଶ କାମ ହଉ, ଯେଉଁ କାମ ହଉ ସିଏ କିଛି କହିବେ। ନିଜର ବଦନ୍ୟତା, ନିଜର ମନୋବଳ, ଏଠି ପତ୍ର ଉଠାଇବା ସହିତ ସମ୍ବନ୍ଧ ନାହିଁ। ଗାଁ କଥା, ଦେଶ କଥା, ଘର କଥା, ସାହାଯ୍ୟ କରିବାଟା ମଣିଷର କର୍ତ୍ତବ୍ୟ। ସେଇଟାକୁ ମୁଁ ପାଥେୟ କରି ଏ କାମ କରେ। ମାଆଙ୍କର ଆଶୀର୍ବାଦ, ମାଆଙ୍କର ଇଚ୍ଛା ଯାହା ଥିବ, ଯେଉଁ ସମୟର ଯାହା ହେବା କଥା ସିଏ ହିଁ ହେବ। ତାକୁ କେହି ବଦଳେଇ ପାରିବେ ନାହିଁ କି ବଦଳେଇ ପାରିବେ ନାହିଁ। ପିଲାମାନେ ସବୁ ଦବା ନବାରେ ବ୍ୟସ୍ତ ଅଛନ୍ତି। ଆମର ବର୍ତ୍ତମାନ ଖିଆପିଆ ଚାଲିଛି। ଆମ ଗାଁର ଲେଡ଼ିଜ୍ ମାନେ ଆସିକି ବସି ଯାଇଛନ୍ତି ଖାଇବା ପାଇଁ। ଏଠି ପୁଷ୍ପା ମାଇଁ, କହୁଛନ୍ତି ବହୁତ ମଜା ଲାଗୁଛି। ତାଙ୍କ କଥା ଶୁଭୁନଥିବ, ମୁଁ କହିଦେଉଛି। ଇଏ ତାର ଗୁଡ଼ା ହାତ ଲମ୍ବେଇ ବସିକି ଖାଉଛି। ଚେୟାର ଟେବୁଲ କହିଥାନ୍ତୁ ପକେଇ ଦେଇଥାନ୍ତି ଏଇଠି, ଖାଇଥାନ୍ତୁ ବସିକି। ଇଏ ତାର ମିନିଷ୍ଟର ଭଳିଆ ଚାଲି ଚାଲିକି ଯାଉଛି। ପାଣି ପିଇବା ଦାୟିତ୍ୱରେ ରହିଛନ୍ତି। ଚୁଙ୍ଗା ଆମର ପାଣି ଦେଉଛି, ବହୁତ ବଢ଼ିଆ ପିଲା। ୟଙ୍ଗ ମାସ୍ ପୁରା କାମ ଲାଗିଯାଇଛନ୍ତି। ଲାଇନ୍ ପଳେଇଛି, ଅନ୍ଧାର ଭିତରେ ଆମେ ରହିଛୁ। ବର୍ତ୍ତମାନ 50 ଥର ଖଣ୍ଡେ ଲାଇନ୍ କାଟିଲାଣି। କ'ଣ କରିବୁ? ଜେନେରେଟର ଷ୍ଟାର୍ଟ କର। ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ ଜେନେରେଟର ଆମର।